କଳା ଟଙ୍କା ବିରୁଦ୍ଧରେ ଲୋକଙ୍କ ଆଶୀର୍ବାଦକୁ କେବେ କିଣି ପାରିବ ନାହିଁ। ବାଲେଶ୍ୱର ଜିଲ୍ଲାର ହାଇ ପ୍ରୋଫାଇଲ ନିର୍ବାଚନ ମଣ୍ଡଳୀର ପରିଣତ ହୋଇଥିବା ବସ୍ତା ଆସନ ପାଇଁ କଂଗ୍ରେସ ଦଳର ପ୍ରାର୍ଥୀ ବିଜୟ ନାୟକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସ ଦଳର ଶତାଧିକ କର୍ମୀଙ୍କ ଗହଣରେ ଏକ ଖୋଲା ଜିପ୍ରେ ବାଲେଶ୍ୱର ସହର ପରିକ୍ରମା ସହ ଶ୍ରୀ ନାୟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ତାଙ୍କର ଲଢ଼େଇ ଦୀର୍ଘ ବର୍ଷ ଧରି ଜାରି ରହିଥିବା ବେଳେ ବିଜୁ ଜନତା ଦଳର 25 ବର୍ଷର କଳା ଶାସନରେ କବଳିତ ଜନସାଧାରଣଙ୍କୁ ଉଦ୍ଧାର ପାଇଁ ଚଳିତ ନିର୍ବାଚନ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି ବୋଲି ଶ୍ରୀ ନାୟକ ଏହି ଅବସରରେ କହିଥିଲେ। ବସ୍ତା ନିର୍ବାଚନ ମଣ୍ଡଳୀରେ କଳା ଟଙ୍କା ପ୍ରଭାବରେ ଗଣତନ୍ତ୍ରକୁ ପ୍ରଭାବିତ କରିବା ନେଇ ଅପଚେଷ୍ଟା ବିଫଳ ହେବ। ସର୍ବଦା ନ୍ୟାୟ ସଙ୍ଗରେ ରହିଥିବାରୁ ଜନସାଧାରଣ ତାଙ୍କୁ ନିଶ୍ଚିତ ବିଜୟ ସୂଚକ ଆଶୀର୍ବାଦ ଦେବେ ବୋଲି ଶ୍ରୀ ନାୟକ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଲୋକଙ୍କ ମୁଦ୍ଦା 25 ବର୍ଷର ଅହଂକାରୀ ଶାସନ ବିରୁଦ୍ଧରେ ଏ ଶାସନ ବିରୁଦ୍ଧରେ ଲୋକ ଆଜି ଶୋଷଣ ହେଇଛନ୍ତି, ଶୋଷିତ ହେଇଛନ୍ତି। ଏ 25 ବର୍ଷ ସରକାର କିଛି କରିନି ଲୋକଙ୍କ ପାଇଁ। ଗୋଟେ କଥା ହେଉଛି ବସ୍ତା ବାଲିଆପାଳ ଯେଉଁ ଶୋଷଣ ଶୋଷିତ ହେଇଛନ୍ତି ତାର ସମସ୍ୟାର ସ୍ୱର ହେଉଛି ବିଜୟ ନାୟକ। ତେଣୁ ଆଉ କିଛି ଦିମତ ନାହିଁ, ଏଇଟା ହେଉଛି ମୁଦ୍ଦା। ଲୋକଙ୍କର ଶୋଷଣର ଶିକାର ହେଇଥିବା ଏ ସମସ୍ୟାର ସମାଧାନ ପାଇଁ ବିଜୟ ନାୟକକୁ ସେମାନେ ବାଛନ୍ତି, ଏଥିରେ କିଛି ଦିମତ ନାହିଁ। ବିଜୟର ଆଶା ଲୋକଙ୍କର ଅଛି, ଆଶୀର୍ବାଦ ମୋ ପାଖରେ ଅଛି। ମୁଁ ଆଶା କରୁଛି ଲୋକଙ୍କ ଆଶୀର୍ବାଦ ହେଉଛି ମୋ ପାଖରେ ଅଛି। କଳା ଟଙ୍କା ବିରୁଦ୍ଧରେ ଲୋକଙ୍କ ଆଶୀର୍ବାଦକୁ କେବେ କିଣି ପାରିବ ନାହିଁ, ଏ କଥା ମୁଁ କହିଦେଉଛି।